ଦେଖନ୍ତୁ, ଆଜିର ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ଅଛି କଟି କଟି ଡବଲ କଟି। ଟିକେ ଧନ୍ୟବାଦ ଦେବି, ଏଇ ଯାତ୍ରା ମାନେ ଡ୍ରାମାର ମଞ୍ଚଟି ସମସ୍ତେ ଆମର ବଞ୍ଚେଇ ରଖିଛନ୍ତି। ସେତିକି ବିଲ ହାଟର ବିଲ ସାହିରେ କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଉଛନ୍ତି ଖାଲି ମାଙ୍କଡ। ଦେଖୁଛନ୍ତି, ଇଏ ହଉଛି ଆମର ବଡ ବେତରା ରାସ୍ତା। ଆଉ ବଡ ବେତରା ରାସ୍ତାରେ ସକାଳୁ କୋଉ ଭଳିଆ ମାଙ୍କଡ, ବୁଝିଲେ? ନମସ୍କାର, ଜୟ ମା ସାରଳା। ଆଶା କରୁଛି ଆପଣଙ୍କ ବଜେଟ ବଢିଆ। ଆଜି ହଉଛି ଶକ୍ତି ପାର୍ସଲ। ଆଉ ଏବେ ତ ଯାଉଛି ଥିଲା ତ ବାହାରେ ପୁରା ଗାଡିରେ ଜାପି। ଆଉ ଦେଖୁଥିବେ ତ, ଇଏ ବଡ ବେତରା ଆମ ଲୋକାଲ ର ଭାଇ ମାନେ ଜାଣିଥିବେ ଭଲ ଭାବରେ। ଚାଲନ୍ତୁ ଆଗକୁ ବଢିବା ଆଉ ଆଜି ଦିନର କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ପାର୍ସଲ ନେଇକି ଯାଉଥିଲି ମୁଁ, ଦେଇକିରି ଫେରିଲେଣି, ତଥାପି ମାଙ୍କଡ ଯାଇନାହାନ୍ତି। ଏଇଠି ସମସ୍ତେ ବସିଛନ୍ତି, ଦେଖୁଛନ୍ତି, ଦେଖୁନାହାନ୍ତି ନା, ଆଗରୁ ଉଠୁନାହାନ୍ତି ଇଏ ସବୁ ହେଲେ। ସକାଳର ଗାଁ ପରିବେଶ ଟା ଆଜ୍ଞା ପୁରା ଅଲଗା ପ୍ରକାର, ମାନେ ବହୁତ ଭଲ ଲାଗେ, ଶାନ୍ତି ଟା ଲାଗେ। ଆଉ ଇଏ ହଉଛି ଆମର ବଡ ବେତରାର ହନୁମାନ ମନ୍ଦିର। ଆମର ଯୋଉ ପଟେ ମୁଁ ପାର୍ସଲ ଏବେ ଦେଇକି ଫେରିଲି, ସେଟା ହଉଛି ବଡ ବେତରାର ମନମତପୁର ହନୁମାନ ମନ୍ଦିର। ଏମିତି ସବୁ ଜିନିଷ। ଇଏ ହଉଛି ନାଗଣପୁର ଗାଁ ମଝି ଖଣ୍ଡ ନାଗଣପୁର। ଏପଟେ କୁଦାନରେ ବାହାରିବା ପାଇଁ ବାଟ ଅଛି। ଏମିତି ସବୁ। ଆଉ ତେବେ ଆମର ହଉଛି ମଧୁ ସ୍କୁଲ। ଆଉ ଦେଖନ୍ତୁ, ଏଠି ଆମର ସ୍ପୋର୍ଟସ ପାଇଁ ଯୋଗାଡ଼ ଚାଲିଛି। ପିଲାମାନେ ଆମର ମାନେ ଗାର ଫାର ଟଣା ଟଣି କରିଛନ୍ତି। ଆମେ ଯେମିତି ପିଲାବେଳେ ଖେଳୁଥିଲୁ, ଇଏ ଖେଳ। ଆଉ ମୁଁ ତ ବଡ ବେତରାରେ ପଳେଇ ଆସିଛି, ଆମ ସ୍କୁଲରେ ଅଛି। ଆମେ ପିଲା ଭାଇ, ଏଠି କଣ ହଉଛି କହିବ? ସ୍ପୋର୍ଟସ ହବ। ଏଠି ସ୍ପୋର୍ଟସ ମାନେ ସାଢେ ସବୁ ତ ସ୍ପୋର୍ଟସ ସରିଗଲାଣି। ଆମର ଏଠି 15-16 ହବ ସ୍ପୋର୍ଟସ। ମାନେ ମାତ୍ର 2 ଦିନ ସ୍ପୋର୍ଟସ ହଉଛି, ସେଥିପାଇଁ ସବୁ ଯୋଗାଡ଼ ଚାଲିଛି। ଯୋଗାଡ଼ ଚାଲିଛି। ଆଚ୍ଛା, ତ ନିହାତି ଭାବରେ ଆପଣ ମାନେ ଆସିବେ। ଖେଳଟା ହଉଛି ପୁରା ମଜା ମସ୍ତି ହବ। ଆଉ ବହୁତ ଖେଳରେ ଖାଲି ଖେଳଟା ନୁହଁ, ତା ଦେହରେ ବହୁତ ଶିକ୍ଷା ମଧ୍ୟ ଆସିବ। ଆପଣ ମାନେ ଆଗକୁ ଯାଇପାରିବେ। ଆସନ୍ତୁ ବୁଲିବାଲି ଯିବା। ଆଉ ଦେଖନ୍ତୁ, ଏବେ ପିଲାମାନେ ଆମର ପଡ଼ିଆକୁ ଆସୁଛନ୍ତି। ଆଉ ପଡ଼ିଆରେ ଆସିଲା ପରେ ଆଜି ପ୍ରାକ୍ଟିସ୍ କରିବେ, କାହିଁକିନା ଆଉ 2 ଦିନ ମଧ୍ୟରେ ଖେଳ ଯେହେତୁ ଅଛି, ତ ପ୍ରାକ୍ଟିସ୍ କରିସାରିବେ। ପୁଣି ଖେଳ ପାଇଁ ପ୍ରାକ୍ଟିସ୍ ନ କଲେ ଖେଳ କରିହେବ। ତ ଏବେ ମୋର ପାର୍ସଲ ଦବା ସରିଗଲାଣି, ଆସିକି ବାଜିଲାଣି 4:30। ଶୀତ ଦିନ, ଏବେ ମୁଁ ଯିବି ଗାଧେଇବି ଆଉ ଖାଇବି। ଆଉ ଗୋଟେ କଥା କହିବି କି ବିଲାହାଟରେ ଆଜି ଡ୍ରାମା ଆଉ କାଲି ଡ୍ରାମା ଅଛି। ଆଜି ଅଛି ବୈରନା ତୁ ମୋ ଭାଗ୍ୟରେ ନାହୁଁ। କାଲି କଣ ଅଛି ମୁଁ ଜାଣିନି, ସେଠି ଗଲେ ଆଜି ଦେଖିକି କହିବି। ତ ବଡ ବେତରରେ ଆପଣ ମାନେ ଦେଖିଥିଲେ, ତାପରେ ଆଉ ମୁଁ ଭିଡିଓ କରିନଥିଲି। ତାପରେ ଏଇକିନା ଭିଡିଓ ଆରମ୍ଭ ହେଲା। ଏବେ ଚାଲନ୍ତୁ, ଗାଧେଇ ଖାଇ ସାରିବି, ତାପରେ ଆପଣ ମାନେ ଦେଖିବେ। ଆଉ ଆଜି 60ଟା ପାର୍ସଲ 50ଟା ଗଲା, ଆଉ 10ଟା କ୍ୟାନସେଲ ହେଇଗଲା। ଚାଲନ୍ତୁ ଆଗକୁ ଯିବା। ଆଉ ତ ଦେଖିପାରୁଥିବେ, ଯେହେତୁ ଏବେ ରାତି ହେଇଯାଇଛି ଆଉ ମୁଁ ସିଧାସଳଖ ସବୁ କିଛି କାମ ସାରିକି ପଳେଇ ଆସିଛି ଆମ ଡ୍ରାମାର ମାନେ କିଛିଟା ଝଲକ ଦେଖିବା ପାଇଁ। ଗେଟ୍ ସଜା ହେଉଛି, ଦୋକାନ ଫୋକାନ ସବୁ ବଢ଼ିଆ ଭାବରେ ପଡ଼ିଛି। ଆଉ ଯାହା ହଉ, ଏତିକି ଧନ୍ୟବାଦ ଦେବି, ଏଇ ଯାତ୍ରା ମାନେ ଡ୍ରାମାର ମଞ୍ଚଟି ସମସ୍ତେ ଆମର ବଞ୍ଚେଇ ରଖିଛନ୍ତି। ସେତିକି ବିଲ ହାଟର ବିଲ ସାହିରେ କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଟିକେ ବାହାରେ ଦେଖିବା କେମିତି କ'ଣ ଆହୁରି ସଜା, କାହିଁକିନା ଯେହେତୁ କାମ କିଛି ସରିନି, ତ ତଥାପି ସମୟର ବହୁତ ଅଭାବ ଅଛି। ଦେଖନ୍ତୁ, ଆଜିର ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତାକାଲି ଅଛି କଟି କଟି ଡବଲ କଟି। ଏଠି ଦେଖୁଥିବେ, ସମସ୍ତଙ୍କ କଳାକାର ମଧ୍ୟ ଏଠି ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା ଏଇ ଜିନିଷଟି, କାହିଁକିନା ଗାଁ ମାନଙ୍କରେ ବହୁତ ଜିନିଷ କିଛି ବୁଡ଼ିଗଲାଣି, ଏଇ ଜିନିଷଟି ଭାଇମାନେ ଆମର ବଜେଇ ରଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ତ ଏବେ ମୁଁ ବାହାରିଲି ଘରକୁ ଯିବା ପାଇଁ। ରହୁଛି, ଜୟ ମା ଶାରଳା। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।